କେନ୍ଦ୍ରାପଡ଼ାର ସ୍ଥିତି ଗୋଟେ ପ୍ରକାର ଯଦି କହିବା ସ୍ଥଗିତ ରହିଥିଲା ବେଳେ ଅନ୍ୟପଟେ ମଧ୍ୟ ମତରେ ସ୍ଥିତି ଗମ୍ଭୀର ହେବାର ଲାଗିଛି। ତେବେ ଆମେ ଯଦି କହିବା କେନ୍ଦ୍ରାପଡ଼ାର ଯେଉଁ ବନ୍ୟା ସ୍ଥିତିକୁ ନେଇ ଯେତେବେଳେ ଆମେ କହିବା ଆଳି କହିବା କାଳି କଥା କହିବା ରାଜନଗର କଥା କହିବା ମୁହାକାଳପଡ଼ା ଅଞ୍ଚଳ ଡେରାବିଶ ଅଞ୍ଚଳଠୁ ଆରମ୍ଭ କରି ଗରଦପୁର ଅଞ୍ଚଳ କଥା କହିବା ସବୁ ଜାଗାରେ ସ୍ଥିତି ସଙ୍ଗୀନ ଥିଲା। ତେବେ ଆମେ ଯଦି କହିବା ପାଇକା ଏବଂ ଯେଉଁ ବ୍ରାହ୍ମଣୀ ନଦୀର ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଛି, ତେବେ ଅନ୍ୟପକ୍ଷରେ କହିବା ଯେଉଁଟା ମହାନଦୀ ରହିଛି ଲୁଣା କରାଣ୍ଡିଆ ଶାଖା ଚିତ୍ରତୁଳା ନଦୀ ରହିଛି, ସେ ଚିତ୍ରତୁଳା ନଦୀର ପାଣି ନିଶ୍ଚିତ ଭାବରେ ବନ୍ୟା ପାଣି ବଢ଼ିଛି। ତେବେ ଏ ନେଇ ଲୋକମାନେ ଆତଙ୍କିତ ଅଛନ୍ତି, ସେ ଲୋକମାନଙ୍କ ସହ ଆମେ ସିଧାସଳଖ କଥା ହେବା। ତେବେ ଆମେ ଅଛେ ଯେଉଁ ପଦ୍ମପୁର ପଞ୍ଚାୟତ ରହିଛି, ପଦ୍ମପୁର ପଞ୍ଚାୟତର ଯେଉଁ ନୂଆପଡ଼ା ଗାଁ ରହିଛି, ସେ ନୂଆପଡ଼ା ଗାଁ ସାଧାରଣ ଜନତାଙ୍କ ସହ କଥା ହେବା। ଆଜ୍ଞା କ'ଣ କହିବେ ବର୍ତ୍ତମାନ କେମିତି ସ୍ଥିତି? ତିନି ଦିନ ହେଲା ପାଣି ପଶିଲାଣି, ତେଣୁ କୌଣସି ପ୍ରଶାସନ ଦେଖାନାହାନ୍ତି, ଆଉ ଟିକେ ଉଦ୍ଧାର କଲେ ଆମ ଘରରେ ପାଣି ପଶିବ। ତେଣୁ ବର୍ତ୍ତମାନ ସ୍ଥିତିରେ ବହୁତ ଖରାପ, ପାଣି ଘେରରେ ଆମେ ସମସ୍ତେ ରହିଛୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି। ତ କ'ଣ କହିବେ ବର୍ତ୍ତମାନ କେମିତି ରହିଛି ସ୍ଥିତି? ବହୁତ ଗମ୍ଭୀର ଅଛି, ଆଉ ଧାନ ଭଲ ମନ୍ଦ ସବୁ ଫସଲ ନଷ୍ଟ ହୋଇଗଲା, ଆଉ ବର୍ତ୍ତମାନ ଆମେ ପାଣି ଘେରରେ ଆଉ ଫୁଟେ ଗଲେ ଘର କଚ୍ଚା ଘର ବି ଭାଙ୍ଗି ସାରେ, ଆଉ ଫୁଟେ ଖଣ୍ଡେ ହୋଇଗଲେ ସମସ୍ତ ପାଣି ଘେରରେ ସମସ୍ତଙ୍କ ଘରଦ୍ୱାର ଭାଙ୍ଗିଯିବ, ଆଉ ଆମେ ରାସ୍ତା ରାତିରେ ସବୁ ପଳେଇବୁ। ତ କ'ଣ କହିବେ ମଉସା କେମିତି କ'ଣ କେମିତି କ'ଣ କେମିତି କେମିତି ରହିଛି ସ୍ଥିତି? ଭଲ ନାହିଁ ଆଉ, ପାଣି ପବନ ପାଣିରେ ବୁଡ଼ି ରହିଛୁ, ସେମିତି ଘର ଭିତରେ ରହିଛୁ ଆଉ। ତ ଆପଣ ସିଧାସଳଖ ଶୁଣୁଥିଲେ ଗାଁର ସାଧାରଣ ଜନତାଙ୍କ ପ୍ରତି, କ'ଣ କହିବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଆପଣଙ୍କ ଅଞ୍ଚଳର? ଯେଉଁ ପନିପରିବା ଫସଲ ହେଉ, କଚ୍ଚା ଘର ହେଉ, ଗରିବ ଲୋକର କଚ୍ଚା ଘର ଭାଙ୍ଗି ଯାଇଛି, ପନିପରିବା ଆମର ସବୁ ନଷ୍ଟ ହୋଇଗଲା, ଯାହା ଘରଦ୍ୱାରେ ବି ପାଣି ପଶିଯାଇଛି, ଘରଦ୍ୱାର ଭାଙ୍ଗି ଯାଇଛି, ଆମେ ରାସ୍ତା ଉପରେ ରହିଛୁ, ପ୍ରଶାସନରେ ଏପଟେ ଦେଖାନାହାନ୍ତି କେହି ବି, ଏପଟେ ଆମର ପ୍ରଶାସନ ହେଉ ସରକାରୀ ତରଫରୁ କେହି ବି ଆମ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯାହା ହେଲୁ ଆମେ ଏମିତି ପାଣି ଘେରରେ ଅଛୁ, ରାସ୍ତା ଉପରେ ଭଲ ଭଲ ଟାଙ୍ଗିକିରି ରହିଛୁ। ତ କ'ଣ କହିବେ ବିହାରରେ ଯେତିକି ଆମେ ଲଗେଇଥିଲୁ ପନିପରିବା ସବୁଯାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁକରି ବହୁତ ଅସୁବିଧାରେ ଆମେ ରହିଛୁ, ଆମର ପରିସ୍ଥିତି ବହୁତ ଖରାପ ଅଛି। ନଦୀପଟରେ ଯେତିକି ପନିପରିବା ସବୁ ଲଗେଇଥିଲୁ ଆପଣ ଜାଣିଥିବେ, ନଦୀପଟରେ ଆମର ପରିବା ଚାଷ ହୁଏ ସବୁ ଖରାପ ହୋଇଯାଇଛି, ଆଜ୍ଞା ପାଣି ଆଉ ହୋଇଗଲାଣି ବହୁତ, ତେଣୁକରି ଆଉ ଅଧପଟୁ ଫୁଟେ ପାଣି ହୋଇଗଲେ ଆମ ଘର ଦ୍ୱାର ବସି। ବର୍ତ୍ତମାନ ନଦୀ ପାଣି କେତେ ବଢ଼ିବାର ଲାଗିଛି ନା କମିବାର? ନାହିଁ, କାଲିଠାରୁ ପାଣି ବଢ଼ୁଛି, କୋଉଠି ପାଣି କାଲିଠାରୁ ପାଣି ବଢ଼ିଛି, ଖରାରେ 6 ଇଞ୍ଚ ଖଣ୍ଡେ ପାଣି ବଢ଼ିଛି କାଲି ସନ୍ଧ୍ୟା। ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା, ଏ ଯେଉଁ ନୂଆପଡ଼ା ଯେଉଁ ରହିଛି ତଳିଆ ଅଞ୍ଚଳ ରହିଛି, ଚିତ୍ରତୁଳା ନଦୀର ତଳିଆ ଅଞ୍ଚଳର ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କହିବା ପାଣି ବଢ଼ିବାରେ ଲାଗିଛି, ତେବେ ତାଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, ତେବେ ଏ ନେଇ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି, ସ୍ଥାନୀୟ ସରପଞ୍ଚ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ତେବେ କହିବା ତହସିଲଦାର ବିଡ଼ିଓଙ୍କ କଥା ତ ଦୂରର କଥା, ନିଶ୍ଚିତ ଭାବେ କହିବା ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚିନାହାନ୍ତି। ତେବେ ଏହି ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ବାରମ୍ବାର ପ୍ରକାଶ ପାଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରକାର ବନ୍ୟା ସ୍ଥିତି ସଙ୍ଗୀନ ହେବାର ଲାଗିଛି, ତେବେ କହିବା ବ୍ରାହ୍ମଣୀ ନଦୀର ପାଣି ସିନା କମିଯାଇଛି, କିନ୍ତୁ ଚିତ୍ରତୁଳା ନଦୀର ବର୍ତ୍ତମାନ ଲୁଣା କରାଣ୍ଡିଆ ନଦୀର ପାଣି ବୃଦ୍ଧି ପାଇଛି। ତେବେ ଆମେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଜଳପକ ଆଇତିପୁର ଅଞ୍ଚଳ ରହିଛି ଦ୍ୱୀପାଞ୍ଚଳ, ସେଠି ମଧ୍ୟ ସାଧାରଣ ଜନତା 4-5 ଦିନ ଧରି ସଙ୍ଗୀନ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚିପାରିନି। ତେବେ ଅନ୍ୟପକ୍ଷରେ କହିବି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି ସମର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ତହସିଲଦାର ବିଡ଼ିଓଠୁ ଆରମ୍ଭ କରି ଆର୍ଆଇ ପର୍ଯ୍ୟନ୍ତ ସମସ୍ତେ ବୁଲୁଛନ୍ତି, ତେବେ ବାସ୍ତବ ଚିତ୍ରରେ କୌଣସି କର୍ମଚାରୀ ଘଟଣାସ୍ଥଳକୁ ଯାଉନାହାନ୍ତି କିମ୍ବା ସାଧାରଣ ଜନତାଙ୍କ ସହ କଥା ହେଉନାହାନ୍ତି କିମ୍ବା ସର୍ଜରମିନ୍ ତଦନ୍ତ କରୁନାହାନ୍ତି, କାହାର କ୍ଷୟକ୍ଷତି ହୋଇଛି, କେଉଁ ଲୋକ କେମିତି ଅଛି, କେଉଁ ପରିବାର କେଉଁ ଟାଇପ୍ର ରହିଛନ୍ତି, ଏନେଇ ସବୁ ସମୟରେ ମଧ୍ୟ ଆମେ ଦେଖି ଆସୁଛୁ। ତେବେ ଏହି ପରିସ୍ଥିତି ଯଦି ରହିବ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବନି, ତେବେ ପ୍ରଶାସନ ତରଫରୁ ସାଧାରଣ ଜନତାଙ୍କ ଆସ୍ଥା ହଜିଯିବ, ସାଧାରଣ ଜନତା ଭରସା ତୁଟେଇବେ, ରାଜନେତାଙ୍କ ପାଖରୁ ଭରସା ତୁଟେଇବେ, ଏମିତି ଅନେକ ପରିସ୍ଥିତି ରହିଛି। ସେ ପରିସ୍ଥିତିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ମଧ୍ୟ ଏକ ପ୍ରକାର ବିମୁଖ ହୋଇଗଲେଣି, ତେବେ ବାସ୍ତବ କ୍ଷେତ୍ରରେ କେତେବେଳେ ପ୍ରଶାସନ ତରଫରେ ଏହି କ୍ଷୟକ୍ଷତିର ଆକଳନ କରାଯିବ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ଅନ୍ୟପକ୍ଷରେ କହିବି ଯେଉଁ ରହିଛନ୍ତି ଗୃହପାଳିତ ପଶୁ ରହିଛନ୍ତି ଗାଈ ଛେଳି ମଣ୍ଡାଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ କିଭଳି ଭାବେ ଖାଦ୍ୟ ପହଞ୍ଚି ପାରିବ, ଏନେଇ ଚାଷୀକୂଳ ମଧ୍ୟ ଏକ ପ୍ରକାର ଚାତକ ପରି ଚାହିଁ ବସିଛି। ତେବେ ପ୍ରଶାସନ ତରଫରୁ କେତେ କେଉଁ ସମୟରେ କେତେବେଳେ ମିଳିବ, ଏନେଇ ସାଧାରଣ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଅର୍ଗେଶ ମିଳିଛି।